ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ମୁଖା ଆଜି ଆସିଛି ଗୋଟେ ପୁଣି ଏକ ଗୁମର ଖୋଲିବା ପାଇଁ। ଆମ ସମାଜରେ ମାନେ ବହୁତ କିଛି ଜାତି ଅଛନ୍ତି। ତା ଭିତରୁ ଆମର ଗଉଡ଼ ଭାଇମାନେ ମାନେ କ୍ଷୀରରୁ ବିଭିନ୍ନ ପ୍ରକାର ମାନେ କ୍ଷୀର ଜାତୀୟ ଜିନିଷ ତିଆରି କଲେ, ସୁସ୍ୱାଦ୍ୟ ଖାଦ୍ୟ ତିଆରି କଲେ। ଆମର ତନ୍ତୀ ଭାଇମାନେ ସେମାନେ ସୂତା ବୁଣି ସୂତାରୁ ଆମର ଲୁଗା କେମିତି ବୁଣାଯାଏ ତା ଆବିଷ୍କାର କଲେ। ଆମର ତେଲି ଭାଇମାନେ ମାନେ ମଞ୍ଜିରୁ କେମିତି ତେଲ କଢ଼ା ହୁଏ ତା ଆବିଷ୍କାର କଲେ। କିନ୍ତୁ ସେମାନେ ମାନେ ହେଇଗଲେ ଛୋଟ ଜାତି। କିନ୍ତୁ ଯେଉଁ ବ୍ରାହ୍ମଣମାନେ ଯାଇକି ପଥରରେ ଖାଲି ସିନ୍ଦୁର ଲଗାଇ ଦେଉଛନ୍ତି, ଚନ୍ଦନ ଲଗାଇ ଦେଇକି ସେଇମାନଙ୍କୁ ମିଛ ସତ କହିକି ଲୁଟୁଛନ୍ତି, ସେମାନେ ହେଇଯାଉଛନ୍ତି ବଡ଼। ଆରେ ଭାଇ, ତମେ ବଡ଼ ହେଲ କେମିତି? ତମର ଆବିଷ୍କାର କ'ଣ? ତମର ମାନବ ସମାଜ ପାଇଁ କ'ଣ ତମେ କରିଛ? କେବଳ ଛୁଆଁଛୁତି ଆଉ ମାନେ ଲୋକଙ୍କୁ କେମିତି ଅନ୍ଧବିଶ୍ୱାସରେ ଡରେଇକି ପଇସା ଇନକମ୍ ତମେ ହିଁ କରୁଛ ଏଇମାନଙ୍କ ପଇସା। ଏଇଭଳିଆ ଆମ ସମାଜରେ ଆହୁରି ବହୁତ କିଛି ଜାତିର ଲୋକ ଅଛନ୍ତି, କିଛି ନା କିଛି ଆବିଷ୍କାର କରିଛନ୍ତି। ଯେମିତି ଆମର ଚମାର ଭାଇମାନେ ଚମଡ଼ାରୁ ସୁନ୍ଦର ସୁନ୍ଦର ଚପଲ ତିଆରି କରିଦେଉଛନ୍ତି, କିନ୍ତୁ ସେମାନେ ଛୁଅଁତା ହେଇଗଲେ। ତାଙ୍କ ଚପଲ ତମେ ପିନ୍ଧିବ, ତମେ ଛୁଅଁତା ନୁହଁ। ତାଙ୍କ ପଇସା ନେବ, ତମେ ଛୁଅଁତା ନୁହଁ। କିନ୍ତୁ ତମେ ବଡ଼, ସେମାନେ ଛୋଟ। ଆରେ ଭାଇ, ତମେ କ'ଣଟା କରିଛ ଯେ ତମେ ବଡ଼? ଏଇ ଚୋର ଆଉ ଦଲାର ଠକଙ୍କ ଠାରୁ ଦୂରେଇ ରୁହନ୍ତୁ। ଏଇମାନେ ହିଁ ଆମ ହିନ୍ଦୁ ସମାଜକୁ ବର୍ତ୍ତମାନ ବର୍ବାଦ କରିସାରିଲେଣି। ଏଇମାନେ ନିଜକୁ ବଡ଼ ବଡ଼ କହି ଅନ୍ୟକୁ ସାନ ସାନ କହୁଥିବାରୁ ଲୋକମାନେ ଆଉ ହିନ୍ଦୁ ଧର୍ମ ପ୍ରତି ଭଲ ପାଇବା ରଖୁନାହାନ୍ତି।